दीर्घ दिन परे श्रीमंदिर 75 मीटर परिधि मध्यरु आरंभ होईछि उच्छेद प्रक्रिया। श्रीमंदिर दक्षिण पश्चिम कोण गांडुआ चौरा छक सन्निकट बासेलीसाही मौजारे प्रशासन पक्षरु उच्छेद करा जाउछि। बासेलीसाही मंदिर निकटरे थिबा तीनोटी प्लॉटरे थिबा कोठाकु उच्छेद करा जाउछि। ଆମର ଶ୍ରୀମନ୍ଦିରର ଯେଉଁ 75 ମିଟର ଯେଉଁ ସିକ୍ୟୁରିଟି କରିଡର ରହିଛି, ସେ ସିକ୍ୟୁରିଟି କରିଡର ଭିତରେ ଯେଉଁ ପ୍ରାଇଭେଟ ଘର ସବୁ ଯେଉଁ ଆଜି ହେଉଛି ତିନିଟି ଘର, ତାଙ୍କର ଡ୍ୟୁ କମ୍ପେନସେସନ୍ ପାଇସାରିଲା ପରେ, ସେମାନେ ତାଙ୍କର ଭେକେଟ୍ କରିସାରିଲା ପରେ ଆଜି ପ୍ରଶାସନ ତାକୁ ତାପରେ ରିମୁଭାଲ କାମ ସରୁଛି। ଏବଂ ସେଥିପାଇଁ ଯେହେତୁ ଏଇଟା ଗାଣ୍ଡୁଆଚରା ଛକ ଉପରେ ଅବସ୍ଥିତ, ସେଥିପାଇଁ ଆମର କଣାରେ କୌଣସି ଯେମିତି ଅସୁବିଧା ହୁଏ ସେଥିପାଇଁ ପ୍ରପର ଗାର୍ଡିଂ ମଧ୍ୟ କରାଯାଇଛି। ପୋଲିସ ପର୍ସନାଲ ଡେଭଲପମେଣ୍ଟ ହୋଇଛନ୍ତି, ଗୋଟେ ପ୍ଲାଟୁନ ପୋଲିସ ପର୍ସନାଲ ରହିଛନ୍ତି, ଆମର ଏକ୍ଜିକ୍ୟୁଟିଭ ମାଷ୍ଟର ଡେଭଲପମେଣ୍ଟ ରହିଛନ୍ତି, ଆମର ଇଲେକ୍ଟ୍ରିସିଟି ପାଣି ସମସ୍ତେ ତାଙ୍କର ଟିମ୍ ରହି ଏ ପ୍ରଶାସନର ଯେଉଁ ନେଇଛି ରିମୁଭାଲ କାମ ତାକୁ ସୁରକ୍ଷିତ ରହୁଛି। ଅଲରେଡ଼ି ଆମର 95% ଅଲରେଡ଼ି ସରିଗଲାଣି। ଆମର ମେଜର ଚ୍ୟାଲେଞ୍ଜେସ୍ ହେଉଛି ଆଉ ଯେଉଁ 5% ରହିଲା, ତାଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି, ସେ ଜିନିଷ ବି ମଧ୍ୟ ବହୁତ ଜଲ୍ଦି ସର୍ଟ ଆଉଟ୍ ମଧ୍ୟ ହୋଇଯିବ। ଆମେ ଆଶା କରୁଛୁ ଯେଉଁ ସିକ୍ୟୁରିଟି କରିଡ଼ର ଯେଉଁ କାମ ଯେହେତୁ ଅଲରେଡ଼ି ଫାଇନାଲ ସେପ୍କୁ ଯିବା ପାଇଁ ହେଉଛି ଯାଉଛି, ସେଥିପାଇଁ ଆମେ ତାକୁ ଜଲ୍ଦି ରିମୁଭାଲ କରି ଅଲରେଡ଼ି ହସ୍ତାନ୍ତର କରିଦେବୁ କାମ ପାଇଁ। ଆଜି ତିନିଟି ପ୍ରାଇଭେଟ ଘର ଭଙ୍ଗା ହେବ, ଅଲରେଡ଼ି ଦୁଇଟା ଘର ସରିଗଲାଣି, ଆଉ ଗୋଟେ ଯେହେତୁ ତାକୁ ଅନ୍ୟ ଘର ସହିତ ଲାଗିଛି, ତାକୁ ଆମେ ଦେଖୁଛୁ ଟେକ୍ନିକାଲି କେଉଁ ୱେରେ ତାକୁ କରିବ। ସମୁଦାୟ ଆମର ତ ଅଲରେଡ଼ି 95% ସରିଯାଇଛି। ଆମ ମଠ କୌଣସି ସେମିତି ଏକ୍ସେପ୍ଟ ଏମାନଙ୍କର ସରିଥିଲା, ଆଉ କାହାର କିଛି ସେମିତି ନାହିଁ, ଅଲମୋଷ୍ଟ ସମସ୍ତ ସରି ସାରିଛି। ଆଉ ଯେଉଁ ପ୍ରାଇଭେଟ ଘର କିଛି ରହିଛି, ଯେଉଁଗୁଡ଼ା କି ପ୍ରାଇଭେଟ ଘର ଆଉ ଦୁଇ ତିନିଟି ଲଜେସ୍ ରହିଛି, ତାକୁ ମଧ୍ୟ ଆଲୋଚନା ଚାଲିଛି, ସେଗୁଡ଼ା ମଧ୍ୟ ଅଲରେଡ଼ି ଜଲ୍ଦି ସର୍ଟ ଆଉଟ୍ ହୋଇଛି। ଉଚ୍ଛେଦ କାର୍ଯ୍ୟରେ ଗୋଟିଏ ଜେସିବି ସହିତ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଲୋଚନା ଚାଲିଛି ଆମର, ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସିଂରେ ଆମେ ଯାଉଛୁ, ଆମର ପ୍ରୋସେସିଂ ଚାଲିଛି, କଥାବାର୍ତ୍ତା ହେଇକି ଯାହା ହବ। ପୂର୍ବରୁ ଯାହା ଆପଣଙ୍କର ଗୋଟେ ଦାବି ଥିଲା, ତାକୁ କ'ଣ କ'ଣ ଦାବି ଆପଣ ରଖିଥିଲେ? ନାଇଁ ନାଇଁ, ଆମର ଯାହା ଦାବି ଅଛି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଶୁଣୁଛନ୍ତି, ସେ ଶୁଣିବେ ଯାହା ହବ ଲାଷ୍ଟ ମୋମେଣ୍ଟରେ ଯାହା ଅଛି କରିବେ। ଆମର ଦାବି ଅଛି ଯାହା ଆମର ମନ୍ଦିର ପାଖରେ ଘର, ଆମକୁ ମନ୍ଦିର ପାଖରେ ଘର ଦରକାର, କାହିଁକିନା ମୋର ବୁଢ଼ା ବୁଢ଼ୀ ଶାଶୁ ଲୋକ ଯିଏ ମୋ ଶ୍ୱଶୁର ଯିଏକି ପ୍ରତ୍ୟେକ ଦିନ ମନ୍ଦିରକୁ ଯିଏ ଯାଆନ୍ତି, ମନ୍ଦିର ବିନା ସିଏ ଖାଆନ୍ତିନି। ଆଜି ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମ ମନ୍ଦିର ପାଖରେ ଘର ନଦେଲା, ତାହେଲେ ମୋ ଶାଶୁଣୀ ମୁଁ କେମିତି ରହିବି କେଉଁଠି? ଯେଉଁଟାକି ମୁଖ୍ୟମନ୍ତ୍ରୀ କହିଲେ ଯେ ଆମର ଆଧ୍ୟାତ୍ମିକ ହାତ ଯୋଡ଼ି ସିଏ ଆମକୁ ମାଗିଲେ, ସିଏ ହେଇଗଲେ ଭକ୍ତ, କିନ୍ତୁ ଆମେ ଯିଏକି ଆମର ପୂର୍ବପୁରୁଷରୁ ଆମେ ଘର ନେଇକି ରହିଛୁ, ମୋ ଶାଶୁର ଡେଲି ଯେତେବେଳେ ଜନ୍ନା ଦର୍ଶନ କରିବାକୁ ଯାଉଛନ୍ତି, ମୁଁ କେମିତି ତାଙ୍କର ସେଇଟାକୁ ଭାଙ୍ଗିଦେବି? ଘର ଦେବାକୁ ତ ଆମେ ରାଜି ଅଛୁ, ଆମର ଯେଉଁ ଫର୍ମାଲିଟିଟା ଅଛି ସେଇଟା ପୂରଣ ହେଲା ପରେ ଆମେ ବିଚାର କରିବୁ। ଫର୍ମାଲିଟି ସେଇଟା ଗାର୍ଡିଆନ୍ ଅଛନ୍ତି, ସେମାନେ ସେଇଟା କହିବେ, ସେଇଟା ତ ମୁଁ କହିପାରିବିନି, ସେଇଟା ସିଏ ଯାହା ଉଚିତ କରିବେ ସେଇଟା ହିଁ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ।